କି ସେମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ନ୍ତୁ କି ଷ୍ଟେଟ୍ ବୋର୍ଡ଼ ମିଡ଼ିୟମରେ ପଢ଼ନ୍ତୁ, ଯେଉଁ ସ୍କୁଲରେ ପଢ଼ୁଛନ୍ତି ପଢ଼ନ୍ତୁ, କିନ୍ତୁ ଥ୍ରୁ ଆଉଟ୍ the life ସେମାନଙ୍କର ଫିଅର୍ ରହିବ ଇଂଲିଶ ପାଇଁ ଆଉ ଇଂଲିଶରେ କୌଣସି ବି ସବଜେକ୍ଟ ପାଇଁ। ଫ୍ୟୁଚରରେ ତ ସବୁ ସବଜେକ୍ଟ ଇଂଲିଶରେ ଅଛି। ଆପଣ ଚାହୁଁଛନ୍ତି କି ଗୋଟେ ଛୁଆ ଇଂଲିଶଟାକୁ ତାର ମଦର ଟଙ୍ଗ ହିସାବରେ ଆକ୍ସେପ୍ଟ କରୁ, ତାହେଲେ କିଛିଟା ଗୋଲ୍ଡେନ୍ ଷ୍ଟେପ୍ସ ଆପଣଙ୍କୁ ନେବାକୁ ପଡ଼ିବ। ଷ୍ଟେପ୍ ନମ୍ବର 1 କି ଆଜିକାଲି ଯେତେ ବି ଜଣ ପ୍ୟାରେଣ୍ଟସ୍ ଅଛନ୍ତି, ସବୁ ପ୍ୟାରେଣ୍ଟସ୍ ହେଉଛନ୍ତି ଏଜୁକେଟେଡ୍। ସମସ୍ତେ ଭଲ ପାଠ ପଢ଼ିଛନ୍ତି। ଆଟଲିଷ୍ଟ 10th, 12 ଯାଏଁ ତ ପଢ଼ିଛନ୍ତି ନା ସବୁ ପ୍ୟାରେଣ୍ଟସ୍। ତେଣୁ ଏତିକି ତ ଇଂଲିଶ ସେମାନେ ଜାଣିବେ କି "Please come here", "Go there"। ସେତିକି ହିଁ ଏନଫ୍ ଆପଣଙ୍କ ସବୁ ଇଂଲିଶ ଏକ୍ସପର୍ଟ କରିବା ପାଇଁ। କ'ଣ ସେ ମ୍ୟାଜିକ୍ ହେବ, ମୁଁ ସେଇଟା ଦେଖଉଛି ଆପଣଙ୍କୁ ପ୍ରାକ୍ଟିକାଲି। ମୁଁ ଆପଣଙ୍କୁ କହିବି କେମିତି ସେ ମ୍ୟାଜିକ୍ କାମ କରିବ। ଆପଣ ଗୋଟେ ମାଇଣ୍ଡ ସେଟ୍ କରିଦିଅନ୍ତୁ। ଯଦି ଆପଣଙ୍କର ଚାଇଲ୍ଡର ଏଜ୍ 2 ଇୟର୍ସଠୁ ନେଇକି 10 ଇୟର୍ସ ପର୍ଯ୍ୟନ୍ତ ଅଛି, ତାହେଲେ ଏଇ ପ୍ରୋସେସଟା ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ। କାହିଁକିନା ଛୁଆଙ୍କର ବ୍ରେନ୍ରେ 90% ନ୍ୟୁରନ୍ସ କନେକ୍ଟିଭିଟି ରହେ ଅପ୍ ଟୁ ଏଜ୍ 6। ତାପରେ ଧୀରେ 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 ସ୍ଲୋଲି ଏସବୁ କନେକ୍ଟିଭିଟି ଗୁଡ଼ାକ ୱିକ୍ ହେଇଯାଆନ୍ତି। ଆଉ ସେଇଟା ୱିକନେସ୍ ହେଇ ହେଇ ଚାଲିବେ କେଉଁ ଯାଏଁ? ଅପ୍ ଟୁ ଏଜ୍ 10 ପର୍ଯ୍ୟନ୍ତ। 10 ବର୍ଷ ପରେ କମ୍ପ୍ଲିଟଲି ବ୍ରେନ୍ଟା ଗୋଟେ ଷ୍ଟ୍ରକ୍ଚରରେ ପଡ଼ିଯିବ। ଯେତିକି ଜଷ୍ଟ ଇନପୁଟ୍ ଆସିବ, ସେତିକି ହିଁ ଆଉଟପୁଟ୍ ବାହାରିବ। ତେଣୁ ଆପଣ କ'ଣ କରିବେ କି ଆପଣ ଆଜିଠୁ ଗୋଟେ ଏକଦମ ମାଇଣ୍ଡ ସେଟ୍ କରିଦିଅନ୍ତୁ, ଟାର୍ଗେଟ୍ ରଖନ୍ତୁ, କସମ ଖାଆନ୍ତୁ ପୁରା କି ଆପଣ ଆପଣଙ୍କର ଛୁଆ ସହିତ ସ୍କୁଲରେ ଯାହା ହେଉଛି ସେଇଟା ଛାଡ଼ି ଦିଅନ୍ତୁ। ଆପଣ ଯେକୌଣସି ସ୍କୁଲରେ ପିଲାକୁ ପଢ଼ାଉଛନ୍ତି, ଇଂଲିଶ ମିଡ଼ିୟମ୍ ପଢ଼ାଉଛନ୍ତି, ଓଡ଼ିଆ ମିଡ଼ିୟମ୍ ପଢ଼ାଉଛନ୍ତି, ସେଇଟା ମ୍ୟାଟର କରୁନି। କିନ୍ତୁ ଆପଣ ଘରେ କେମିତି ଗୋଟେ ଛୁଆକୁ ଏକ୍ସପର୍ଟ କରେଇ ପାରିବେ, ସେଇଟା ମ୍ୟାଟର କରୁଛି। ଆପଣ ଆପଣଙ୍କ ଛୁଆ ସହିତ ଯାହା ବି ଇଣ୍ଟରାକ୍ସନ୍ କରୁଛନ୍ତି, ଆପଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ପାଇଁ ଏଇଟା ଟିପ୍ସ। ତେଣୁ ଯାହା ବି ଆପଣ ଇଣ୍ଟରାକ୍ସନ୍ କରୁଛନ୍ତି ଛୁଆ ସହିତ ଫୁଲ୍ ଡେରେ, ଆପଣ ଭାବୁଥିବେ, ନାଇଁ, ଆମେ ତ ଛୁଆ ସହିତ ବେଳେବେଳେ ଇଂଲିଶରେ କଥାବାର୍ତ୍ତା ହେଉଛୁ, ବେଳେବେଳେ ଆମେ ତାକୁ କହୁଛୁ, "Please go there", "Come here", "Sit down", "Stand up", ଏଇ ଟାଇପ୍ର ଆମେ କହୁଛୁ। କିନ୍ତୁ ଆପଣ ସେଇଟା ଯେଉଁ କରୁଛନ୍ତି, କେତେ କରୁଛନ୍ତି? ଗୋଟେ ଫୁଲ୍ ଡେରେ ଧର ଆପଣ ଆପଣଙ୍କ ଛୁଆ ସହିତ 100 ୱାର୍ଡ଼ସର କଥାବାର୍ତ୍ତା ହେଲେ, 100 ୱାର୍ଡ଼ସ୍ ଦିନକୁ ଇଣ୍ଟରାକ୍ସନ୍ ଆପଣଙ୍କର ରହିଲା। ସେଇ 100 ୱାର୍ଡ଼ ଭିତରେ କେତେ ପରସେଣ୍ଟ ୱାର୍ଡ଼ ଆପଣ ଇଂଲିଶରେ ଇଣ୍ଟରାକ୍ସନ୍ କରୁଛନ୍ତି? 10%, 20%, maximum 50%। ବାକି 50% ତ ପୁଣି ମଦର ଟଙ୍ଗରେ କରୁଛନ୍ତି ନା? ତାହେଲେ ଛୁଆ ତ ସେଇଠି ପୁରା କନଫ୍ୟୁଜ୍ କି ଆକ୍ଚୁଆଲି ସେ କେଉଁ ଲାଙ୍ଗୁଏଜରେ ଇଣ୍ଟରାକ୍ଟ କରିବ ଆପଣଙ୍କ ସହିତ। ଯେମିତି ଆପଣ ଅଧା ବିଧିଆ କରୁଛନ୍ତି ପରସେଣ୍ଟେଜ୍, ସେମିତି ଛୁଆ ବି ଅଧା ବିଧିଆ ଇଂଲିଶଟା ହିଁ ଶିଖିବ।